Welcome to my YouTube channel. I'm for Manirav. ଖୋଲିଗଲା କଷ୍ଟରେ ଏଇଟା କେତେ କଷ୍ଟ ଲଗେଇଥିଲି। ଆଣ୍ଡ୍ରଏଡ୍ ବାଲକୁନି ଗଛ ଭାବିବାର 2023 ମସିହା ଆଜି ହେଉଛି ଭାଲୁକଣି ଫାର୍ଷ୍ଟ ଭାଲୁକଣି ବବୁଲ କମ୍ ଖାଉଥିଲି। ଏଇଟା ବବୁଲ କମ୍ ଖାଉଥିଲି ଏବେ ଏଇଟାକୁ ଏବେ ପାଡ଼ି ଦେବା। ଏଇଟା ଚିକେନ୍ ଫ୍ରାଏ ପରେ ଦେଖାହେଉଛି ଭାଲୁକଣି ତ ମାଛ ହବ କିନ୍ତୁ ମୁଁ ଖାଇବିନି। ଅରୁଆ ଖାଇବି ମୁଁ କିନ୍ତୁ ଏଇଟାକୁ ଖାଇଦେବା। ମୁଁ ହାତକୁ ଧୋଇଦେବି। ତ ମୁଁ ଆଜି ମାନେ ଆମର ଭାଲୁକଣି ଓଷା କରନ୍ତି କିନ୍ତୁ ମୁଁ ଆଜି କରିବି। ଆଉ ଆମ ବଡ଼ ଦିଦି ମୁଁ କରିବି ସବୁ ଦିଦି ସୁନା ଦିଦି କରିବୁ। ଆପଣମାନେ ବି ଭାଲୁକଣି ଓଷା ପାଳନ କରିପାରୁଥିବେ। ବହୁତ ବର୍ଷ ହେଲା ଆମର ଗୋଟେ ବ୍ଲଗ୍ ପଡ଼ିନଥିଲା ୟୁଟ୍ୟୁବରେ, ଏଇଟା ପଡ଼ିବ ଏବେ ୟୁଟ୍ୟୁବରେ। ନମସ୍କାର ରହୁଛି ଏତିକି ଆଜି ବ୍ଲଗ୍ ପାଇଁ କି ଭାଲୁକଣି ଓଷା। ତ ବହୁତ ସାରା କିଛି କାମ କରିବାର ଅଛି। ତ ଫ୍ରେଣ୍ଡସ୍ ମୁଁ ଆଗାମୀ ଅଧ୍ୟାୟରେ ଦେଖାହେବି। କାଲି ସ୍କୁଲରୁ ଆସି ସାରିଲା ପରେ ଦେଖାହେବି। ଓକେ ବାଏ, ମିସ୍ ୟୁ।